ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମକୁ ଆଜି ପୁଣି ଥରେ ତାଙ୍କ ବାକ୍ୟର କିଛି ଅଂଶ ଆଲୋଚନା କରିବା ପାଇଁ ସୁଯୋଗ ଦେଲେ। ଆଜି ଆମେ ବାକ୍ୟର ଯେଉଁ ଅଂଶ ଆଲୋଚନା କରିବା, ତାହା ଆପଣମାନେ ପାଇପାରିବେ ଲୂକ ପୁସ୍ତକ 13 ଅଧ୍ୟାୟର 25ରୁ 27 ପଦ ମଧ୍ୟରେ। ସେଠାରେ ଏହିପରି ଲେଖାଯାଏ, ଗୃହକର୍ତ୍ତା ଉଠି ଦ୍ୱାର ବନ୍ଦ କଲା ଉତ୍ତାରେ ଯେତେବେଳେ ତୁମେମାନେ ବାହାରେ ଠିଆ ହୋଇ ରହିବ ଓ ହେ ପ୍ରଭୁ, ଆମଙ୍କ ନିମନ୍ତେ ଦ୍ୱାର ଫିଟାଅନ୍ତୁ, ଏହା କହି ଦ୍ୱାରରେ ମାରିବାକୁ ଲାଗିବ, ସେତେବେଳେ ସେ ତୁମକୁ ଉତ୍ତର ଦେବେ, ତୁମେମାନେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ। ସେ ସମୟରେ ତୁମେମାନେ କହିବାକୁ ଲାଗିବ, ଆମେମାନେ ଆମକୁ ଆପଣଙ୍କ ସାକ୍ଷାତରେ ଭୋଜନ ପାନ କଲୁ, ପୁଣି ଆପଣ ଆମଙ୍କ ଦାଣ୍ଡମାନକେ ଶିକ୍ଷା ଦେଲେ। ଆଉ ସେ ତୁମମାନଙ୍କୁ କହିବେ, ତୁମେମାନେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ। ହେ ଅଧର୍ମାଚାରୀ ସମସ୍ତେ, ମୋ ପାଖରୁ ଦୂର ହୁଅ। ଏଠି ସ୍ଥାନ ଅର୍ଥ ଓଡ଼ିଶା କି ବଲାଙ୍ଗୀର କି ଭାରତ ନୁହେଁ ମୋ ପ୍ରିୟଗଣ। ଏଠି ସ୍ଥାନ ଅର୍ଥ ଈଶ୍ୱରଙ୍କ ଉପସ୍ଥିତ ଥିବା ସ୍ଥାନକୁ ବୁଝାଏ। ଗୀତ ସଂହିତା 1ର 1ରେ ଲେଖାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୋଇନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସିନାହିଁ। ଆଜି ଆମେ ନିଜକୁ ନିଜେ ସମୀକ୍ଷା କରିବା। ମୁଁ କ'ଣ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲୁଅଛି କି? ଯଦି ହଁ, ତେବେ ଏହା ଜାଣିବେ ଯେ ଦୁଷ୍ଟମାନଙ୍କ ମନ୍ତ୍ରଣା ସଫଳ ହେବ ନାହିଁ। ଗୀତ ସଂହିତା 146ର 9 ପଦରେ ଲେଖାଯାଏ, ମାତ୍ର ଦୁଷ୍ଟମାନଙ୍କ ଗତି ସେ ଓଲଟାଇ ପକାନ୍ତି। ପୁଣି ହିତୋପଦେଶ 12ର 5 ଲେଖାଯାଏ, ମାତ୍ର ଦୁଷ୍ଟମାନଙ୍କର ପରାମର୍ଶ ପ୍ରବଞ୍ଚନାଯୁକ୍ତ। ଦ୍ୱିତୀୟରେ, ପାପୀମାନଙ୍କ ମାର୍ଗରେ ଠିଆ ହେବା। ହିତୋପଦେଶ 8ର 34-35 ଲେଖାଯାଏ, ଯେ ମୋ କଥା ଶୁଣେ ଓ ମୋ ଦ୍ୱାର ନିକଟରେ ନିତ୍ୟ ଜଗି ରହେ, ମୋ ଦ୍ୱାରର ଚୌକାଟ ନିକଟରେ ଅନୁସରଣ କରେ, ସେହି ଲୋକ ଧନ୍ୟ। ଯେହେତୁ ଯେ ମୋତେ ପାଏ, ସେ ଜୀବନ ପାଏ ଏବଂ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବ। ତୃତୀୟରେ, ନିନ୍ଦକମାନଙ୍କ ସଭାରେ ବସିନାହିଁ। ଯିଶାଇୟ 37ର 28 ପଦରେ ଲେଖାଯାଏ, ମାତ୍ର ତୁମ୍ଭର ବସିବାର ଓ ବାହାରେ ଯିବାର ଓ ଭିତରେ ଆସିବାର ଓ ଆମ୍ଭ ବିରୁଦ୍ଧରେ କ୍ରୋଧ କରିବାର ଆମ୍ଭେ ଜାଣୁ। ତାହେଲେ ଆମେମାନେ କେଉଁ ସ୍ଥାନରେ ଠିଆ ହେଉଛୁ, କେଉଁ ପଥରେ ଚାଲୁଅଛୁ ଓ କେଉଁ ସ୍ଥାନରେ ବସୁଅଛୁ, ଏହା ଏକ ଚିନ୍ତାର ବିଷୟ। ମାଥ୍ୟୁ 18ର 20ରେ ଲେଖାଯାଏ, କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେ ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଯଦି ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିଅଛୁ, ନିଜକୁ ଈଶ୍ୱରଙ୍କ ସନ୍ତାନ ବୋଲି ଭାବୁଛୁ, ତେବେ ଏହା ମନେ ରଖିବା ଉଚିତ ଯେ ଆମର ବସିବା, ଉଠିବା, ଚାଲିବା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଦେଖାଯାଉଛି କି ନୁହେଁ। ଆମର ପ୍ରତ୍ୟେକ କାର୍ଯ୍ୟ, କଥା, ବ୍ୟବହାର ଦ୍ୱାରା ପ୍ରଭୁ ସନ୍ତୁଷ୍ଟ କି? ଆମେ ଆମର ପ୍ରତ୍ୟେକ ବିଷୟ ଦ୍ୱାରା ପ୍ରଭୁଙ୍କ ଉପସ୍ଥିତିକୁ ସମ୍ମାନ ଦେଉଛୁ କି ନାହିଁ? ଯିହିଜିକଲ 36ର 20 ପଦରେ ଲେଖାଯାଏ, ପୁଣି ଯେଉଁ ସ୍ଥାନକୁ ସେମାନେ ଗଲେ, ସେ ସ୍ଥାନରେ ଗୋଷ୍ଠୀମାନେ ମାନଙ୍କ ମଧ୍ୟକୁ ଯାଇ ସେମାନେ ଆମ୍ଭର ପବିତ୍ର ନାମ ଅପବିତ୍ର କଲେ। ତହିଁରେ ଲୋକମାନେ ସେମାନଙ୍କ ବିଷୟରେ କହିଲେ, ଏମାନେ ସଦାପ୍ରଭୁଙ୍କ ଲୋକ ଓ ତାହାଙ୍କ ଦେଶରୁ ବାହାରି ଯାଇଅଛନ୍ତି। ଯିଶାଇୟ ପୁସ୍ତକରେ ମଧ୍ୟ ସେହି ସମାନ ବିଷୟ ଲେଖାଯାଏ। ଯିଶାଇୟ 52ର 5 ପଦରେ ଲେଖାଯାଏ, ଏ ତୁ ସଦାପ୍ରଭୁ କହନ୍ତି, ଆମ୍ଭର ଲୋକମାନେ ତ ଅକାରଣରେ ନିଆଯାଉଅଛନ୍ତି, ଆମ୍ଭେ ଏଠାରେ ଥାଇ କ'ଣ କରୁଛୁ? ସଦାପ୍ରଭୁ କହନ୍ତି, ସେମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱକାରୀମାନେ ଗର୍ଜନ କରୁଛନ୍ତି ଓ ଆମ୍ଭର ନାମ ଦିନଯାକ ନିରନ୍ତର ନିନ୍ଦିତ ହେଉଛି। ସେଥିପାଇଁ ପ୍ରଭୁ ବିଚାର ଦିନରେ କହିବେ, ତୁମେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ। ମୋର ପ୍ରିୟଗଣ, ଆମେ ଆଜି ଏଇ ମୁହୂର୍ତ୍ତର ନିଜକୁ ସମୀକ୍ଷା କରୁ ଏବଂ ପ୍ରଭୁଙ୍କର ବିଶ୍ୱସ୍ତ ଦାସ ହେବା ପାଇଁ ଜାଗ୍ରତ ହେଉ। ପ୍ରଭୁ ଏଇ ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ